ରାସ୍ତା ସାରା ଅଳିଆ ଆବର୍ଜନା, କୁଢ଼ କୁଢ଼ ଅଳିଆ ରାସ୍ତା ସାରା ଜମା ହୋଇଛି। ପଚା ଅଳିଆର ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅଞ୍ଚଳର। ଏଠାରେ 19ଟି ୱାର୍ଡରେ 50,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ପାଖାପାଖି 17ଟି ବସ୍ତି ରହିଛି, କିନ୍ତୁ ଏଠାରେ ପୌର ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇ ପଡ଼ି ରହୁଛି, ଫଳରେ ଡେଙ୍ଗୁ ମ୍ୟାଲେରିଆ ପରି ରୋଗ ସୃଷ୍ଟି ହେଉଛି। ତେବେ ଚୌଦ୍ୱାର ପ୍ରବେଶ ପଥରେ କୁଢ଼ କୁଢ଼ ଅଳିଆ ଗଦା ହେବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ 4ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ନିର୍ମାଣ ହୋଇଥିଲେ ସୁଦ୍ଧା ତାହା କାମରେ ଆସୁନଥିବା ଅଭିଯୋଗ ହୋଇଛି। 2 ବର୍ଷ ହେଇଗଲା, ପୌରପାଳିକା ଏଠିକାର କିଛି ମଙ୍ଗଳ ଚାହିଁଲା ନାହିଁ। ଅବିକା ମହାମାରୀ କରୋନା ଡେଙ୍ଗୁ ବ୍ୟାପିଥିବା ଭିତରେ ଏ ଏରିଆର ଉପରେ ନଜର ପୌରପାଳିକାର ଟୋଟାଲ ନାହିଁ। ଯାତାୟତ ରାସ୍ତା ବନ୍ଦ, ଡ୍ରେନ୍ ଦେହରେ ଯେଉଁ ମଶା, ଆପଣ ଏଠିକି 10 ମିନିଟ୍ ଛିଡ଼ା ହେଇପାରିବେନି। ପୋଖରୀଟା ଗାଈ ଗୋରୁ ପାଣି ପିଉଥିଲେ, ସେ ପୋଖରୀଟାକୁ ନଷ୍ଟ କରିଦେଲେ, ନଳାର ଡ୍ରେନ୍ଟାକୁ ଆଣିକି ଏଠି ପୁରେଇଦେଲେ। ହଜାର କମ୍ପ୍ଲେନ୍ ନେଇକି ଦେଲା ପରେ, ଲିଖିତ ଅଭିଯୋଗ ଦେଲା ପରେ ପୌରପାଳିକାର ନିଦ ଭାଙ୍ଗୁନି। ତେବେ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଓଟିଏମ୍ କଲୋନୀବାସୀଙ୍କୁ। ଓଟିଏମ୍ ମାମଲା ଉଚ୍ଚତମ ନ୍ୟାୟାଳୟରେ ବିଚାରଧୀନ ଥିବାରୁ ଏଠାରେ କୌଣସି ଗଠନମୂଳକ କାର୍ଯ୍ୟ ହୋଇପାରୁନାହିଁ, ଫଳରେ ଅନେକ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କୁଢ଼ କୁଢ଼ ଅଳିଆ ଏଠାରେ ଗଦା ହୋଇ ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ସଂକ୍ରାନ୍ତରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ଆମେ କହୁଛୁ ଯେ ତୁମେ ନେଇ ସିଆଡ଼େ ଅଳିଆ ଗଦା ନେଇକିନି ଗଦାଅ ଅଳିଆ ଗୁରା, ଆଉ ଏ ପରିବେଶ ବହୁତ ଖରାପ ହେଉଛି, ଦୂଷିତ ହେଇକି ବିଭିନ୍ନ ପ୍ରକାର ରୋଗ ବୈରାଗ ହେଉଛି, ଆଉ କିଛି ଶୁଣୁନାହାନ୍ତି। ବାରମ୍ବାର ଏଠି ଗଦଉଛନ୍ତି, କିନ୍ତୁ ଆହୁରି ଅନ୍ୟ ବି ଜାଗା ଅଛି ପୌର ପରିଷଦର, କିଛି ମାନେ କୌଣସି ବାବଦରେ କିଛି ଶୁଣୁନାହାନ୍ତି। ଏଜ୍ଞାନ କରି ଖାମଖିଆଲ କରୁଛନ୍ତି, ଆଉ ଯିଏ ବାହାର ଲୋକ ଆସୁଛନ୍ତି ଚୌଦ୍ୱାର ଗାଁ ଭିତରକୁ, ଆଉ ପରିବେଶ ଦେଖିକିନି ମାନେ ବହୁତ ନିଜକୁ ଖରାପ ଲାଗୁଛି। ବାକି ରହିଲା ଏଠି 4-4ଟା ଡିକମ୍ପୋଷ୍ଟିଂ ସେଣ୍ଟର ହେଲା ପରେ ବି ଅଳିଆ ରାସ୍ତା ମାନେ ଗୋଟେ ବାଟ ମୁହଁରେ ଚୌଦ୍ୱାରର ଏଣ୍ଟ୍ରାନ୍ସ ରାସ୍ତାରେ କାହିଁକି ଗଦା ହେଉଛି ଆମେ ବି ଆଜି ଯାକେ ଜାଣିପାରୁ। ବାରମ୍ବାର ସେଇମାନେ ଅଳିଆ ଘର ପାଖରୁ ଅଳିଆ ଗଦା ଉଠେଇକି ନେଇଯାଉଛନ୍ତି। ଏଠି ଶୁଖିଲା ଅଳିଆ ଆଉ ଗଦା ଅଳିଆକୁ ଅଲଗା କରିବା ସତ୍ତ୍ୱେ ଏଇଠି ଗଦେଇ ଦେଉଛନ୍ତି, ସେଠୁ ଅଲଗା ଅଲଗା ଆଣୁଛନ୍ତି, କିନ୍ତୁ ଏକାଠି ଗଦଉଛନ୍ତି ଏଠି, ଆଉ ଏହାଦ୍ୱାରା ପରିବେଶ ବହୁତ ଦୂଷିତ ହେଉଛି। ତେବେ ଏହି ଅଞ୍ଚଳ ଉପରେ କେବେ ପୌର ପ୍ରଶାସନର ଦୃଷ୍ଟି ପଡୁଛି ତାହାରି ଉପରେ ନଜର। ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।